ଦେଖନ୍ତୁ ଏଇଟା ଗୋଟିଏ ଯେଉଁ ଆମର ଯେଉଁ ଡେଥ୍ ହେଲା ପରେ ଲୋକ ଭାବୁଛନ୍ତି ଯେ ଡେଥ୍ ପରେ ଆଉ କିଛି ଅର୍ଗାନ୍ ବା ଯେଉଁ ଲିଭର୍ କିଡ଼ନି ଲଙ୍ଗସ୍ ହାର୍ଟ ସବୁ ବେକାର ହେଇଯାଏ, ଆଉ ସେ ସବୁ ବୋଧିଏ ସେଗୁଡ଼ା ବି ଡେଡ୍ ହେଇଯାଏ, କିନ୍ତୁ ଏଇଟା ନୁହଁ। ବ୍ରେନ୍ ଡେଡ୍ ଆମର ଅଲଗା ପ୍ରକାର, ଫାଷ୍ଟ ଆମର ଯଦି ବ୍ରେନ୍ ଡେଡ୍ ହେଲା ତାପରେ ବି ଆମର ସବୁ ଅର୍ଗାନ୍ ଗୁଡ଼ା ସେଗୁଡ଼ା ଜୀବିତ ଥାଏ। ତ ଯଦି ଟାଇମଲି ଆମେ ଜାଣିବା ଅର୍ଗାନ୍ ବ୍ରେନ୍ ଡେଡ୍, ସେଇମାନଙ୍କର ଅର୍ଗାନ୍ ନେଇକରି ଯଦି ଆମେ ଟ୍ରାନ୍ସପ୍ଲାଣ୍ଟ କରିବା, ତାହେଲେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ବା ଯେଉଁମାନଙ୍କର ବହୁତ ସିରିୟସ୍ କଣ୍ଡିସନରେ ଅଛି, କିଡ଼ନୀ ପାଇଁ, ଲିଭର ପାଇଁ, ଲଙ୍ଗସ୍ ପାଇଁ, ହାର୍ଟ ପାଇଁ, ସେମାନଙ୍କୁ ଯଦି ଟ୍ରାନ୍ସପ୍ଲାଣ୍ଟ କରାଯିବ ତାହେଲେ ସେ ନୂଆ ଜୀବନ ପାଇବେ, ସେମାନେ ନୂଆ ଦୁନିଆ ଦେଖିବେ। ମାନେ କମ୍ପ୍ଲିଟ୍ ପ୍ରୋସିଜର୍ ଦେଖନ୍ତୁ, ଅର୍ଗାନ୍ ଯେଉଁ ଆମର ଆକ୍ଟିଭିଟି ଚାଲିଛି, ଯେଉଁ 9 ଡେଜ୍ ଥିଲା ଏ ପେସେଣ୍ଟ ଆମ ପାଖରେ, ଆଉ ସେ କିଡ଼ନୀ ପେସେଣ୍ଟ ଥିଲା, କିଡ଼ନୀ ଫେଲିଓରରେ ଥିଲା ସେ, ତାଙ୍କର 3-4 ମାସ ହେଲା ତାଙ୍କର କିଡ଼ନୀ ଡିଜିଜ୍ରେ ସେ ସଫରିଂ କରୁଥିଲେ, କିନ୍ତୁ ତାଙ୍କର ସଡ଼ନ୍ ଗୋଟିଏ ଷ୍ଟ୍ରୋକ୍ ହେଲା, ଷ୍ଟ୍ରୋକ୍ ବ୍ରେନ୍ ଷ୍ଟ୍ରୋକ୍ ହେଲା, ସେଥିପାଇଁ ସେ ଇମର୍ଜେନ୍ସି ଆଇସିୟୁରେ ଆଡ଼ମିସନ୍ ହେଲେ, ଆଜି 9th ଡେ। କିନ୍ତୁ ତାଙ୍କର ବ୍ରେନ୍ ଡେଡ୍ ହେଇଗଲେ, ସେ ବ୍ରେନ୍ ଡେଡ୍ ହେଲା ପରେ ତାଙ୍କର ଏବେ ଆମର ଯେଉଁ ଅର୍ଗାନ୍, ବ୍ରେନ୍ ଡେଡ୍ ହେଲା ପରେ ତାଙ୍କର ମାତା ପିତା ଯିଏ ଥିଲେ ସେ ଏଗ୍ରି କଲେ ଅର୍ଗାନ୍ ଡୋନେସନ୍ ପାଇ, ଆଉ ଏଇଟା ବହୁତ ହି ମାନେ ମହାନ ଦାନ, ଅଙ୍ଗ ଦାନ, ସେ ଆମେ ବହୁତ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ତାପରେ ଆମର ଆକ୍ଟିଭିଟି ଯେଉଁ ଥିଲା ଅର୍ଗାନ୍ ଡୋନେସନ୍, ଯେଉଁ ରିଟ୍ରାଇବାଲ୍ ଅପରେସନ୍, ଏବେ ଆମର ଅପରେସନ୍ ଚାଲିଛି, ଅପରେସନ୍ ସେ ଟାଇମଲି ଆମର ଅପରେସନ୍ ସାଙ୍ଗରେ ଆମର ଏୟାରପୋର୍ଟ କୋଅର୍ଡ଼ିନେଟ୍ କରାହେଇଛି, ଫ୍ଲାଇଟ୍ କୋଅର୍ଡ଼ିନେସନ୍ କରାହେଇଛି, ଦିଲ୍ଲୀରେ ପହଞ୍ଚିବ ସେଇ ଏୟାରପୋର୍ଟରେ ବି କୋଅର୍ଡ଼ିନେସନ୍ କରାହେଇଛି, ଏୟାରପୋର୍ଟରୁ ପୁଣି ସେ ILBS ହସ୍ପିଟାଲକୁ ଯିବ, ସେଠି ବି ସେ ଅର୍ଗାନ୍ ନେଇକରି ସେଠି ସେମାନେ ବି ଇମିଡ଼ିଏଟଲି ତାଙ୍କ ଅପରେସନ୍ କରିବେ, ସେ ଟିମ୍ ବି ରେଡ଼ି ରହିବାକୁ ପଡ଼ିବ। ତ ଏଇଟା ଏଇ ଯେଉଁ ପ୍ରକ୍ରିୟାଟା, ଏଇଟା ବହୁତ ହି କମ୍ପ୍ଲିକେଟେଡ଼୍ ଆଉ ଚ୍ୟାଲେଞ୍ଜିଂ। ଗୋଟିଏ ଯଦି କିଛି ଲେଟ୍ ହେଇଯିବ, ଏଇଟା ଟାଇମ୍ ବାଉଣ୍ଡ ଅଲସୋ, ଠିକ୍ ଟାଇମ୍ରେ ସେଇଟା ଅର୍ଗାନ୍ଟା ନେଇଗଲେ ସେ ସକ୍ସେସଫୁଲ୍ ହେବ। ସେ ୱେଷ୍ଟର୍ନ ଓଡ଼ିଶାରୁ ଆସିଥିଲେ, ଆଉ ତାଙ୍କର ସେ 14 ବର୍ଷର ଝିଅ, କିନ୍ତୁ ତାଙ୍କର କିଡ଼ନୀ ଡିଜିଜ୍ ଥିଲା, ଧୀରେ ଧୀରେ କିଡ଼ନୀ ସିଭିୟର୍ ହେଇଗଲେ, ଆଉ ତାଙ୍କର ଧୀରେ ଧୀରେ ବ୍ଲଡ଼୍ ପ୍ରେସର୍ ବି ବଢ଼ିଲା, ତାପରେ ତାଙ୍କୁ ଷ୍ଟ୍ରୋକ୍ ହେଇଗଲା, ଆଉ ସେଇ ସିରିୟସ୍ ଯେତେବେଳେ ହେଇଗଲେ ଟିକେ ଆସିଲେ, ଆଉ ବ୍ରେନ୍ ସିଭିୟର୍ ଷ୍ଟ୍ରୋକ୍ ପାଇଁ ତାଙ୍କର ବ୍ରେନ୍ ଡେଥ୍ ହେଇଗଲା। ଦେଖନ୍ତୁ ଏଇଟା ଗୋଟିଏ ଯେଉଁ ଆମର ଯେଉଁ ଡେଥ୍ ହେଲା ପରେ ଲୋକ ଭାବୁଛନ୍ତି ଯେ ଡେଥ୍ ପରେ ଆଉ କିଛି ଅର୍ଗାନ୍ ବା ଯେଉଁ ଲିଭର୍ କିଡ଼ନୀ ଲଙ୍ଗସ୍ ହାର୍ଟ ସବୁ ବେକାର ହେଇଯାଏ, ଆଉ ସେ ସବୁ ବୋଧିଏ ସେଗୁଡ଼ା ବି ଡେଡ୍ ହେଇଯାଏ, କିନ୍ତୁ ଏଇଟା ନୁହଁ। ବ୍ରେନ୍ ଡେଡ୍ ଆମର ଅଲଗା ପ୍ରକାର, ଫାଷ୍ଟ ଆମର ଯଦି ବ୍ରେନ୍ ଡେଡ୍ ହେଲା ତାପରେ ବି ଆମର ସବୁ ଅର୍ଗାନ୍ ଗୁଡ଼ା ସେଗୁଡ଼ା ଜୀବିତ ଥାଏ। ତ ଯଦି ଟାଇମଲି ଆମେ ଜାଣିବା ଅର୍ଗାନ୍ ବ୍ରେନ୍ ଡେଡ୍, ସେଇମାନଙ୍କର ଅର୍ଗାନ୍ ନେଇକରି ଯଦି ଆମେ ଟ୍ରାନ୍ସପ୍ଲାଣ୍ଟ କରିବା, ତାହେଲେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ବା ଯେଉଁମାନଙ୍କର ବହୁତ ସିରିୟସ୍ କଣ୍ଡିସନରେ ଅଛି, କିଡ଼ନୀ ପାଇଁ, ଲିଭର ପାଇଁ, ଲଙ୍ଗସ୍ ପାଇଁ, ହାର୍ଟ ପାଇଁ, ସେମାନଙ୍କୁ ଯଦି ଟ୍ରାନ୍ସପ୍ଲାଣ୍ଟ କରାଯିବ ତାହେଲେ ସେ ନୂଆ ଜୀବନ ପାଇବେ, ସେମାନେ ନୂଆ ଦୁନିଆ ଦେଖିବେ। ଆଉ ମୃତ୍ୟୁ ପରେ ଡେଥ୍ ହେଲା ପରେ ଏଇ ଅର୍ଗାନ୍ ନେଇକରି ତ କିଛି ଲାଭ ନାହିଁ, ସୋ ସେ ଯଦି ଲୋକ ଜାଣିବେ ଯେ ମୃତ୍ୟୁ ପରେ ବି ଅର୍ଗାନ୍ ଡୋନେସନ୍ କରିହେବ, ସୋ ନାଇଁ ସେମାନଙ୍କୁ କୁହାଗଲା, ସେମାନେ ଏଗ୍ରି କଲେ, ନ କହିଲେ ଆମର କ'ଣ ଏବେ ଲୋକଙ୍କର ଏତେ ଆୱାରନେସ୍ ନାହିଁ ଅର୍ଗାନ୍ ଡୋନେସନ୍, ସେଥିପାଇଁ ଏଇଟା ଗୋଟିଏ ଆମର ବଡ଼ ମେସେଜ୍ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଯଦି ଲୋକ ଜାଣିବେ ଯେ ଅର୍ଗାନ୍ ଡୋନେସନ୍ କରିହେବ ବ୍ରେନ୍ ଡେଥ୍ ପରେ, ବା ଆପଣଙ୍କର ଯେମିତି ଆମର ଲିଭିଂ ବି ହୁଏ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଯେମିତି ହେଉଛି, ଏଇଟା ଆପଣଙ୍କର ଜୀବିତ ଥାଇକି ବି କିଡ଼ନୀ ଦେଇହେବ, ବା ବହୁତ ଗୁଡ଼ା ଅର୍ଗାନ୍ ଲାଇଭ, ଆଉ ଏଇଟା ହେଉଛି କ୍ୟାଡ଼ାଭରିକ ଟ୍ରାନ୍ସପ୍ଲାଣ୍ଟ, କ୍ୟାଡ଼ାଭରରୁ ନେଇକରି ଗୋଟେ ମରିଗଲା ପରେ ଜଣଙ୍କୁ ଆଉ ଜଣେ ଲୋକଙ୍କୁ ଏଇଟା ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟ କରିବାଟା ଏଇଟା ବହୁତ ଚ୍ୟାଲେଞ୍ଜିଂ କାମ। ମୁଁ ଆମର ଯେଉଁ ମାନେ ଅଛନ୍ତି ଏଠି ସମସ୍ତେ ଯେଉଁ ଟ୍ରାନ୍ସପ୍ଲାଣ୍ଟରେ ଯେଉଁମାନେ କାମ କରୁଛନ୍ତି, ଆଉ ଆମର ଟିମ୍, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି, ବହୁତ ଯେଉଁମାନେ ଏଇ ଯେଉଁ ପୁରା ପ୍ରୋସେସ୍ରେ ଏଠାରୁ ଏୟାରପୋର୍ଟ, ରୋଡ଼, ପୋଲିସ, ତାକୁ ଗ୍ରୀନ୍ କରିଡ଼ର କ୍ରିଏଟ୍ କରିବା, ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ, ମ୍ୟାନେଜମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯେଉଁମାନେ ନୋଟ ସୋଟ ସବୁ ସମସ୍ତେ ମିଶିକିରି ଏଇଟାକୁ ସକ୍ସେସ୍ କଲେ। ଆଉ ଟାଇମ୍ ଫିକ୍ସ ପୁରା ଟାଇମ୍,
ଆମର ଟାଇମ୍ 6ଟା ବେଳେ ଦିଆହେଇଛି, 6 o'clock ତାପରେ ସେଠିକି ପହଞ୍ଚିବ ପୁରା ଆଣ୍ଡ ଟାଇମଲି ସେଇ ଫ୍ଲାଇଟ୍ ଇଏ ହେବ, କୋଅର୍ଡିନେସନ୍ କରାହେଇଛି ଫ୍ଲାଇଟ୍ ସେଠି ଦିଲ୍ଲୀ ଆରାଇଭାଲ୍ ପରେ ବି ସେଠୁ ବି ଟାଇମ୍ ସବୁ ଦିଲ୍ଲୀ ଯିବ। ଆଉ ଲଙ୍ଗସ୍ଟା ଯାଇପାରିଲା ନାହିଁ କାହିଁକିନା 9 ଦିନ ଭେଣ୍ଟିଲେଟର୍ରେ ଥିଲା, ଲଙ୍ଗସ୍ଟା ଟିକେ ଡିଫେକ୍ଟ ହେଇଗଲା, ସେଥିପାଇଁ ସେଟାକୁ ନିଆଗଲା।